ନମସ୍କାର ସାଙ୍ଗମାନେ ସମସ୍ତଙ୍କୁ ଜୟ ଜଗନ୍ନାଥ। ସମୟର ଚକ ଘୂରିବା ସହିତ ମଣିଷର ଜୀବନରେ ଅନେକ ପରିବର୍ତ୍ତନ ଆସିଥାଏ। କେତେବେଳେ ସେ କେଉଁ ଦାୟିତ୍ୱକୁ କୋଉଭଳି ଭାବରେ ତୁଲାଏ ତାହା ତାକୁ ମଧ୍ୟ ଅବଗତ ନଥାଏ ଏବଂ ସେ ତୁଲାଇ ପାରିବ ବୋଲି ମଧ୍ୟ ଅବଗତ ନଥାଏ। ମୋରି ହିଁ ଉଦାହରଣ ଆପଣ ନେଇଯାଆନ୍ତୁ। ଛୁଟି ଦିନରେ 9ଟାକୁ 10ଟାକୁ ଉଠୁଥିବା ପିଲାଟିଏ ଯେତେବେଳେ ନିଜର କାମ ଥାଏ କିମ୍ବା ପରୀକ୍ଷା ଥାଏ ସେତେବେଳେ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ ଠାରୁ ଆରମ୍ଭ କରିକି ନିଜ ପାଇଁ ସକାଳର ପାନୀୟ ପ୍ରସ୍ତୁତ ଠାରୁ ଆରମ୍ଭ କରିକି ଘର ଦ୍ୱାର ସବୁ ଓଳାଓଳି କରିକି ସଫା କରିକି ଯିବାକୁ ପସନ୍ଦ କରେ। ତ ସକାଳର ଆରମ୍ଭ ମୋର ଏମିତି ହିଁ କିଛି ଥିଲା। ପ୍ରଥମେ ଘରଟାକୁ ଭଲରେ ଓଳେଇ ଦେଇଥିଲି। ତାପରେ ଆଜି ବନେଇଥିଲି ପ୍ୟାକେଟ ଉପମା, ତା ସହିତ ଡାଲମା ଥିଲା। ତ ସକାଳୁ ତ ବେଳେ ବେଳେ ଖାଇବାକୁ ଇଚ୍ଛା ହୁଏନି, କିନ୍ତୁ ବାଧ୍ୟ ହେଇକି ଖାଇକି ଯିବାକୁ ପଡେ, କାରଣ 11ଟା ବେଳକୁ ଦେହ ଖରାପ ହେଇଯିବ ଉପାସ ରହିଲେ, ଆଉ ପୁଣି ମୁଣ୍ଡ ବିନ୍ଧା ଆରମ୍ଭ ହବ। ସେଥିପାଇଁ ଖାଇ ଦେଇକି ପରୀକ୍ଷା ଦେବାକୁ ଗଲି। ପରୀକ୍ଷା ମଧ୍ୟ ଭଲରେ ଭଲରେ କଟିଗଲା। ତ ପରୀକ୍ଷା ଦେଇକି ଆସିକି ଟିକେ ଝାଲ ମଟର ଖାଇକି ଘରକୁ ପଳେଇ ଆସିଲି। ଆଉ ଏବେ ଯୋଉ ଖରା ହଉଛି କଣ ହିଁ କହିବି। ତାପରେ ଟିକେ ରେଷ୍ଟ ନେଇକି ମୁଁ ବସି ପଡିଲି ଏ ଖରାରୁ ତ୍ରାହି ପାଇବା ପାଇଁ ଆମର ପେନ୍ କିଲର, ଯୋଉଟା କି ଆମ ଓଡିଆ ମାନଙ୍କର ଗର୍ବ ଗୌରବ କହିଲେ ଚଳେ। ଆଉ ଓଡିଆ ମାନଙ୍କର ଦିନ ଭଲ ଯାଏନି। ତ ଆଜି ଥିଲା ପଖାଳ ଭାତ, ତା ସହିତ କୋବି ତରକାରୀ, ତା ସହିତ ଛଚିନ୍ଦ୍ରା ଭଜା ଆଉ ଆଳୁ ପୋଟଳ ପାଗ। ତ ଆପଣ ମାନେ ଜାଣିଥିବେ ପଖାଳ ସହିତ ଏଇ ଆଳୁ ପୋଟଳ ପାଗ ହଉ କି କୌଣସି ଭଜା ହଉ କି ବଡି ଚୁରା ହଉ ଟମାଟୋ ପାଗ ହଉ, ଏ ପାଗ ଗୁରାକ ସତରେ ପଖାଳ ଭାତ ସହିତ କେତେ ମଜା ଲାଗେ। ସେଇଟା ଗୋଟେ ପ୍ରକୃତ ଓଡିଆ ହିଁ ସେ ସ୍ଵାଦ ବଖାଣି ପାରିବ। ପ୍ରକୃତ ଓଡିଆ ହିଁ ସେ ବିଷୟରେ ବଖାଣି ପାରିବ କି ଜାଣିପାରିବ ଯେ ସତରେ ଖାଇବାଟା କେମିତି। ଆଉ ପଖାଳ ଯଦି ଖାଇଛି ତୋରାଣୀ ପିଇବିନି, ତାହେଲେ ତୋରାଣୀରେ ଦହି ପକେଇକି ମୁଁ କଣ କରୁଛି? କେମିତି ଲାଗିଲା ଭାବୁଛନ୍ତି? ୱାଓ! ତ ଓଡିଆ ମାନଙ୍କର ପେଟେ ପଖାଳ ବାଡେଇ ସାରିଲା ପରେ କଣ ପ୍ରମୁଖ କାମ? ଶୋଇବା ହିଁ ତ ନା। ତ ସେଥିପାଇଁ ଯେହେତୁ ବେଡସିଟ୍ ଆଗରୁ ସଫା କରିବାକୁ ନେଇଯାଇଥିଲା ମୋ ସାନ ଭଉଣୀ, ତ ସଫା କରିକି ସେ ଆଣିକି ରଖିଦେଇଥିଲା। ମୁଁ ତାକୁ ଭଲସେ ସେଜ ସଜାଡି ଦେଲି। ସେଜକୁ ସଜାଡିବା ଗୋଟେ ବହୁତ ବଡ କାମ, କାରଣ ସେ ଏପଟୁ ବାହାରି ଯାଉଥିବ ସେପଟୁ ବାହାରି ଯାଉଥିବ। ସେଗୁରା ମତେ ସବୁଠୁ ବଡ କାମ ଲାଗେ ଯେ ସେଜ ସଜାଡିବା। ତାପରେ ସେଜ ସଜାଡିକି ପୁରା ଆରାମରେ ଶୋଇ ପଡିଥିଲି। ଆଉ ଦେଖିଲା ବେଳକୁ ସନ୍ଧ୍ୟା ବେଳକୁ ବହୁତ ଜୋରେ ବର୍ଷା। ତ ଏମିତି ହିଁ ଥିଲା ଆଜିର କିଛି ଦିନ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ କରିଦେବେ। ରହୁଛି, ଜୟ ଜଗନ୍ନାଥ।